ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପେଣ୍ଡୁ ନନା ଆଣ୍ଡ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ଆମର ନୂଆ ଚ୍ୟାନେଲ୍ ପେଣ୍ଡୁ ନନା କମେଡ଼ିକୁ। ଲିବୁ ଏଇଟା ହେଉଛି ଫାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲ୍ର। ଆପଣଙ୍କର ଜଷ୍ଟ ଖାଲି ଟିକେ ସପୋର୍ଟ ଦରକାର। ନିଶ୍ଚିନ୍ତ ଭାବରେ ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ତାପରେ ଏଣ୍ଟରଟେନ୍ ଷ୍ଟାର୍ଟ ହେବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ପୁରା ପରଖି ପରଖି ଆପଣମାନଙ୍କ ପାଇଁ ବନା ହେଇଛି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ବାଧ୍ୟ କରୁଛି। ଆମେ ଯିବା କାହାଣୀର ହିରୋଙ୍କ ପାଖକୁ। ତାଙ୍କ ନାଁ ହେଲା ଗୋଲୁ, ଆଉ ସେ ବହୁତ ଅଳସୁଆ, କାହିଁକିନା ସେ ପ୍ରାୟ ଟାଇମ୍ ଶୋଇ ରୁହନ୍ତି। ଆଉ ସେ ଅନ୍ୟମାନଙ୍କୁ ସଜେଷ୍ଟ କରନ୍ତି କି ତୁମେ କାମ କରିବନି, କିନ୍ତୁ ସେ ନିଜେ ସେ କାମ କରିକି ସକ୍ସେସ୍ ପାଇଯାଆନ୍ତି ଏକୁଟିଆ। ତ ସେଇ ହେଉଛି ତାଙ୍କ ସକ୍ସେସ୍ର ରାଜ। ଆଉ ସେ ପ୍ରାୟ ଟାଇମ୍ ଦୁଃଖରେ ରହନ୍ତି। ଆଉ ବାସ୍ ସେତିକି ତାଙ୍କ ବିଷୟରେ କହିବା। ତ ବାଏ ବାଏ କୁହ ଗୋଲୁ, ବାଏ ବାଏ। ଆସିବା ଆମେ ହିରୋଙ୍କର ବେଷ୍ଟ ଫ୍ରେଣ୍ଡ, ଯାହା ନାଁ ହେଉଛି ଟିଲୁ। ତ ସେ ପ୍ରାୟ ଟାଇମ୍ ଭାବନାରେ ବୁଡ଼ି ରୁହନ୍ତି। ତ ଚାରିଆଡ଼ୁ ସେ ଜିନିଷ ଭାବି ପକାନ୍ତି ମନେ ମନେ, ଏବଂ ସେ ମଝିରେ ମଝିରେ ନାଚ ମଧ୍ୟ କରିଦିଅନ୍ତି, କାହିଁକିନା ତାକୁ ନାଚିବାକୁ ବହୁତ ଭଲ ଲାଗେ। ଆଉ ତାପରେ ସେ ଟିକେ ରସିକିଆ ଟାଇପ୍ର ଲୋକ ମଧ୍ୟ, ତ ସେ ଫ୍ଲାଇଂ କିସ୍ ମଧ୍ୟ ମାରି ଦିଅନ୍ତି ଝିଅଙ୍କୁ ଦେଖିଲେ ରାସ୍ତାରେ। ଆଉ ତ ବାସ୍ ତାଙ୍କ ବିଷୟରେ ଏତିକି। ତ ବାଏ ବାଏ କୁହ ଟିଲୁ। ତ ଚାଲନ୍ତୁ ଏବେ ଯିବା କାହାଣୀର ମୁଖ୍ୟ ନାୟକ ପେଣ୍ଡୁ ନନାଙ୍କ ପାଖକୁ। ତ ସିଏ ଟିକେ ବହୁତ ଷ୍ଟ୍ରିକ୍ଟ ଟାଇପ୍ର ଲୋକ, ଟିକେ ବଢ଼ା ବୟସ ହୋଇଯାଇଛନ୍ତି, କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ ଟାଇପ୍ର ଲୋକ, ଏବଂ ସେ ପ୍ରାୟ ଟାଇମ୍ ମାନେ ଅନ୍ୟମାନଙ୍କୁ ରାଗନ୍ତି ଏବଂ ଗାଳି ଗୁଲଜ କରନ୍ତି। କିନ୍ତୁ ତାଙ୍କର 2001 ମସିହାରେ ଗୋଟେ ଛୋଟ ହୋଟେଲ ଥିଲା, ସେ ତାକୁ ବଡ଼ କରିକି ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଖୋଲି ଦେଇଛନ୍ତି। ତ ବାସ୍ ସେ ଟିକେ ମଜାଳିଆ ଲୋକ ମଧ୍ୟ, ସେ ପ୍ରାୟ ଟାଇମ୍ ମଜା କରନ୍ତି। ତାଙ୍କ ବିଷୟରେ ଏତିକି। ବାଏ ବାଏ କୁହ ପେଣ୍ଡୁ ନନା। ଏବେ ଆସିବା କାହାଣୀର ନାୟିକା ଶୀତୁଲଙ୍କ ପାଖକୁ। ତ ଇଏ ବହୁତ ଚୁଲବୁଲି, ବହୁତ ଶରାରତି ଏବଂ ବହୁତ ଦୁଷ୍ଟ ମଧ୍ୟ ହୁଅନ୍ତି ସିଏ। ତ ଦେଖିବା ପାଇଁ ବହୁତ ସୁନ୍ଦର, ତାଙ୍କ ରୂପ ବର୍ଣ୍ଣନୀୟ। ତ ବାଏ ବାଏ କୁହ ଶୀତୁଲ, ବାଏ ବାଏ। ହଠାତ୍ ଦିନେ ଗୋଲୁ ଆଉ ଟିଲୁ ଦୁହେଁ ଦୁହିଁଙ୍କୁ ରାସ୍ତା କଡ଼ରେ ଦେଖିଛନ୍ତି। ଟିଲୁ ସାଙ୍ଗ ତ କୁଆଡ଼େ ଯାଇଥିଲ ଯେ ତମର କାହିଁ ଦେଖା ମିଳୁନଥିଲା 5 ବର୍ଷ ହେଲା? କ'ଣ ଆଉ କହିବି ରେ ଗୋଲୁ, ମୋ ବାପା ତ ମୋତେ 5 ବର୍ଷ ହେଲା ଭୁବନେଶ୍ୱରରେ ନେଇ ପଢ଼େଇଲେ, ମୁଁ ଆଉ କ'ଣ କରିପାରିଥାନ୍ତି? ଆଉ ଦିନେ କେବେ ଶ୍ୱଶୁର ପୁଅ ଆଗରେ କାନ୍ଦିଥିବୁ, ମାରିକି ତ ମୁହଁ ଭଙ୍ଗା କରିଦେବି, ଜାଣିଛୁ ନା? ହଉ ସାଙ୍ଗ। ଆରେ ଆମେ ଏଠି କାହିଁ ଠିଆ ହେଇଛେ? ଚାଲ ଆମେ ଯିବା ପେଣ୍ଡୁ ନନା ଦୋକାନ, ଆଉ ସେଠି ବସିକି ଆରାମସେ ବରା ଘୁଗୁନି ଖାଇକି ଗୋଟେ କଥା ହେବା ପୁରା ମଜାରେ। ଆଉ ପେଣ୍ଡୁ ନନା ବି ଦେଖିଲେ ଆମକୁ ଟିକେ ଆଶ୍ଚର୍ଯ୍ୟ ହେଇଯିବ। ହଉ ହଉ ହଉ, ଠିକ୍ ଅଛି ସାଙ୍ଗ, ଚାଲ ଯିବା। ଦେଖ ସାଙ୍ଗ, ଏଇଟା ହେଉଛି ସେଇ ପେଣ୍ଡୁ ନନାର ଦୋକାନ, ଯାହାଠୁ ଆମେ ବରାଟେ ଚୁରେଇକି ଆଣିକି ଦରମର ଫାଳେ ଫାଳେ କରିକି ଖାଇଦିଅନ୍ତି। ଅରେ ସାଙ୍ଗ, ସିଏ ତ ଗୋଟେ ଚାଳିଆଟରେ ବରା ଘୁଗୁନି ବିକୁଥିଲା ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଛୋଟ ଛୋଟ ହେଇଥିଲେ। ସିଏ ବି କ'ଣ ଏତେ ବଡ଼ ରେଷ୍ଟୁରାଣ୍ଟ ଦେଇ ସାରିଲାଣି? ହଁ ସାଙ୍ଗ, ଦୁନିଆ ଯେମିତି ଆଗେଇ ଚାଲିଛି ନା, ସେମିତି ପେଣ୍ଡୁ ନନା ବି ତା ହୋଟେଲକୁ ଗୋଟେ ଚାଳିଆରୁ ଗୋଟେ ରେଷ୍ଟୁରାଣ୍ଟକୁ ଅପଡ଼େଟ୍ କରିସାରିଲାଣି। ଆମ ପେଣ୍ଡୁ ନନା ପୁରା ଆଗେଇଲେ। ଆଉ ସାଙ୍ଗ, ତୁ ଗୋଟେ ବାହାରେ ଭଲ ଭଲ ନ ହେଇକି ଚାଲୁ ଭିତରକୁ, ଆମେ ଏସିରେ ଟିକେ ବସିକି ଖାଇବା କ'ଣ ଦିଟା। ଏ ଭାଇ, ବୁଢ଼ା କେଡ଼େ ହୋଟେଲ ବାଡ଼େଇ ଦେଇଛି ତ। ତୁ ଆଗ ଆସିକି ଏଠି ବସିଲୁ। ଯାଉଛି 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 ସାଙ୍ଗ। ଆରେ ଆମେ ତ ଆସିକି ଏଠି ବସି ପଡ଼ିଲେ, ପେଣ୍ଡୁ ନନାଟା କୁଆଡ଼େ ଗଲା? ତାର କାହିଁ କିଛି ଦେଖା ମିଳୁନି। ଆରେ ସାଙ୍ଗ, କି ଟୋକିବେ ଏଠି, ସିଆଡ଼େ ଅନାନି ସାଙ୍ଗ, ନହେଲେ ପେଣ୍ଡୁ ନନା ଯେତେବେଳେ ଆସିବ ନା, ମାରିକି ତ ଦେହରୁ ଛାଲ ଉତାରି ଦେବ। ହଉ ହଉ ହଉ, ଆଉ ଟୋଟାଲ ଅନେଇବିନି। ଓରେ 1 ନମ୍ବର ଟେବୁଲୁ, ତମ ଡେକିରା ନାଗିବ କିରେ? ଆରେ ଏଇ ତ ଆମ ପେଣ୍ଡୁ ନନା ଆସିଲେଣି। ର ର ର ସାଙ୍ଗ, ତାକୁ କିଛି କହନି, ଦେଖିଆ ସେ ଚିହ୍ନି ପାରୁଛି କି ନାହିଁ ଆମକୁ। ହଉ ସାଙ୍ଗ, ତୁ ଏଠି ବସିଥା, ମୁଁ ଯାଇକି ଟିକେ କ'ଣ ଖାଇବା ଅର୍ଡ଼ର ଦେଇକି ଆସୁଛି ହେଲା। ଆରେ ମୁଇଁ ତମ ଦୁଇଟାକୁ ଆଗରୁ କୋଉଠି ଗୋଟେ ଦେଖିଛି ଭଳିଆ ଲାଗୁଛି ତ। ଆରେ ପେଣ୍ଡୁ ନନା, ଏତିକି କ'ଣ ଚିହ୍ନି ପାରୁନ? ମୁଁ ହେଉଛି ଗୋଲୁ, ଆଉ ସିଏ ହେଉଛି ମୋ ସାଙ୍ଗ ଟିଲୁ। ଆମେ 2 ଜଣ ପିଲାବେଳେ ଗାଁ ସ୍କୁଲରେ ସାଙ୍ଗ ହେଇକି ପଢ଼ୁଥିଲୁ, ଆଉ ତୁମ ଦୋକାନକୁ ଆସୁଥିଲୁ ବରା ଖାଇବା ପାଇଁ। ଆରେ ହଁ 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 ହଁ, ମନେ ପଡ଼ିଛି। ମୁଁ ଯେତେବେଳେ ଦୋକାନରେ ନଥାଏ, ତମେ ସବୁ ମୋ ଦୋକାନରୁ ବରା ଚୋରି କରିକି ନେଇ ଖାଅ ନା ତମେ 2 ଜଣ? ଠିକ୍ ଠିକ୍ ଠିକ୍, ମନେ ପଡ଼ିଛି ଆଜି। ଆରେ ତମେ 2ଟା ପଳେଇଲ ବୋଲି ସିନା ମୁଇଁ ଏତେ ବଡ଼ ଦୋକାନଟେ କରିଛି ଆଜି, ନହେଲେ ତ ମୁଁ ସେମିତି ଚାଳିଆ ଖଣ୍ଡରେ ବଇଥାନ୍ତି ଆଜି। ହଉ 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 ହଉ, ସେ କଥା ସବୁ ଛାଡ଼, ଦେଲ କ'ଣ ଟିକେ ଖାଇଦେବା, ଭାରି ଭୋକ ଲାଗିଲାଣି। ବରା ତରକାରୀ କ'ଣ କରିଛ ଦେଲ ବେଗି। ହଉ ପୁଅ, ତମେ ଯାଇକି ସେଠି ବସ ଚେୟାରରେ, ମୁଇଁ ତମ ପାଇଁ ଖାଇବା ନେଇ ଦେଉଛି। ହଉ ନନା, ଠିକ୍ ଅଛି। ଓଇରେ ପେଣ୍ଡୁ ନନା, ବରା ତରକାରୀ କେମିତି ହେଇଛି? ଆରେ ଗଲୁ, ବରାଟା ତ ଠିକ୍ ଅଛି, ଖାଲି ଘୁଗୁନିଟା କେମିତି ଟିକେ ବାସି ଲାଗୁଛି। ଆରେ ପେଣ୍ଡୁ ନନା, ଆମକୁ କ'ଣ ବାସି ଘୁଗୁନି ଦେଇଛ? ଆରେ ନାଇଁ ନାଇଁ, ସେଗୁଡ଼ାକ ବାସି ନୁହଁ, ଖାଲି ଘୁଗୁନିଟା ଟିକେ ଚିଲ୍ ଅଛି। ଓ ମାଇ ଗଡ୍, ଏଟା ଆଜି ଯାକେ ଠକୁଛି କି ବେ? ଚାଲ ଟିଲୁ, ଆମେ ପେଣ୍ଡୁ ନନାକୁ ପଇସା ଦେବାନି, ପଳେଇବା ଉଠିକି, କେତେ ଭଲ ହବ ନା? ହଁ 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 ସାଙ୍ଗ, ଚାଲ ଜଲ୍ଦି ଚାଲ, ପଳେଇବା ଚାଲ। ଏ ଟିଲୁ, ମୋ ପଇସା ଦେଇନୁ, କୁଆଡ଼େ ପଳଉଛୁ କିରେ? ବାଳ ପଇସା ଦେବି ତୋତେ? ତୋର ଦେଇଛୁ ବରା ତରକାରୀ ଯେ ବାସି ତରକାରୀଟା ଦେଇଛୁ, ସେଥିରେ ତୋତେ ପଇସା ନା ଆଉ କ'ଣ ଦେବି? କିଛି ଦେଇ ହେବନି, ମୁଁ ଚାଲିଲି। ଏ ଛୁଆ ଦୁଇଟା ଆଉ ହେବେନି। ପିଲା ଥିଲେ ତ ହଁ କେତେବେଳେ ଟଙ୍କାଟେ ଦେଇନାହାନ୍ତି, ସବୁବେଳେ ଖାଲି ବରା ଫରା ଚୋରେଇ ଖାଇଲେ। ଆଜି ହଁ ଏତେ ବଡ଼ ହେଲେଣି, ନିକା ଟିକେ ବୁଦ୍ଧି ନାହିଁ, ଖାଲି ଖାଇ ଦେଇକି ପଳଉଛନ୍ତି। ଶଳା କେବେ ବି ଗୋଟେ ଟଙ୍କାଟେ ଦେଲେନି ମୋତେ। ଏମାନେ ହିଁ ମୋ ବେପାର ଉଡ଼େଇବେ। ଆସିଗଲେ ପୁଣି ମୋ ଦୋକାନ ଏଣେ ଚାଳିଆକୁ କନଭର୍ଟ ହେଇଯିବ। ଆଉ ୟେସ୍, ଆଜି ପୁଣି ବି ପେଣ୍ଡୁ ନନାକୁ ପଇସା ଦେଲେନି, କେତେ ମଜା ଆସିଲା ନା? ଏମିତି ଡେଲି ଆସିବା, ତାଠୁ ଖାଇଦେବା, ତାକୁ କେବେ ବି ଟଙ୍କାଟେ ଦେବାନି। ହଁ ରେ ସାଙ୍ଗ, ଠିକ୍ କହିଛୁ। ଆଉ ହଁ, ଯଦି ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ତେବେ ତାଙ୍କୁ ଆଉ କାଲିଠୁ ଭିଡ଼ିଓ ଦେଖେଇବାନି। ଆଉ ଯଦି ବି ବହୁତ ଭଲ ଲାଗୁଛି, ଯଦି ସେମାନେ ସବସ୍କ୍ରାଇବ୍ କରିବେ ତ ଡେଲି ଡେଲି ଭିଡ଼ିଓ ଆଣିକି ଦେବା। କେମିତି ଲାଗିଲା ମୋ ଆଇଡ଼ିଆଟା? ହଁ ରେ ସାଙ୍ଗ, ଠିକ୍ କହିଛୁ। ଆଉ ସେମାନେ ଯଦି ଭିଡ଼ିଓକୁ ଲାଇକ୍ କରିବେନି, ଆମେ କାହିଁ ଆସିକି ଏଠି ମିଛରେ ଭଲ ଭଲ ହେବା କହିଲ? ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେନି, ଆମକୁ ଭଲ ଲାଗିବ କି ଏଠି ଏମିତି ଆକ୍ଟିଂ କରିବା ପାଇଁ? ତ ସବୁ ଭିଉଅର୍ସମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ତ ବାସ୍ ଏମିତି ସପୋର୍ଟ ଦିଅନ୍ତୁ। Bye bye.